जुआन पिला के मर्डर घटनार पर्दाफाश कला पुलिस। मर्डर घटनारे दुई जन अभियुक्त के गिरफ्त करिछे टाउन पुलिस। बरगढ़ सहर मालपड़ा भुर्सुबंद पाखे गला बुधवार राति घटितबार मर्डर घटनार खुलासा करिछे बरगढ़ टाउन पुलिस। जोहार बरगढ़ टीवी के आपण मानको स्वागत। आमर चैनल के सब्सक्राइब करून। आपण जदि फेसबुक देखुछन आमर फेसबुक पेज के फॉलो करून। आउ देखुन बरगढ़ जिलार टेक्निक खबर। बरगढ़ सहर मालपड़ा भुर्सुबंद पाखे राजू औरफ राकेश प्रधान कर मलादेह रक सरसर अवस्था ने उद्धार करितला बरगढ़ टाउन पुलिस। मृत राजू कर माँ भूमिसूतांकर एतला परे ई घटनार तदन करितला टाउन पुलिस। बरगढ़ टाउन थाना पुलिस संधानी कुकुर आर साइंटिफिक टीम सांगे घटना जगह के पहुँची करी तदन करितला आर भिन भिन जगह के चढ़ऊ करी अभियुक्त मानको धरबार के सक्षम होता। अभियुक्त माने हेले टांगरपड़ार बंटी भुए आर केशव नगर रो कार्तिक बाग। इमानकर पाखु चारटा मोबाइल आर दुईटा मारणास्त्र जबत करिछे टाउन पुलिस। घटना जगह के अभियुक्त मानको नहीं करी पुलिस सीन रिक्रिएशन करिछे। गला बुधवार दिन रातिर 8-10 बजे घटना। मृत राजू तांकर नीली बंदपड़ार घरे राति खाई करी तांकर माँ के आसुचे कही करी आर घर के ना फेरी थिले। सकाले तांकर डेड बॉडी मिली थिला बोली आज का सांबादिक सम्मेलन ने सूचना देचन बरगढ़ एडिशनल एसपी तपन कुमार महांती। कमेंट मरा घटना सांगे पूर्णा मारपीट के निकरी ये हत्याकांड घटितबार एडिशनल एसपी सूचना देचन। अलग आड़े ये दुई अभियुक्त आर मृत युवक राजू सांग थिले बोली पुलिस सूचना देचे। आसुन सुनमा सीधा सलख सांबादिक सम्मेलन ने काण कहुचन बरगढ़ एडिशनल एसपी तपन कुमार महांती। ସେ ଆକ୍ଚୁଆଲି ମାଇଗ୍ରେଟ୍ ଅଛନ୍ତି ସୋନପୁର ଜିଲ୍ଲାରୁ, ସେଇଠି ରହୁଥିଲେ ସେ। କାଲି ତ ରେଣୁ ମିଳିଲା ପରେ ଆମେ ଏସ୍ପିସବ ଦୁଇଟା ଟିମ୍ କଲେ ଟାଉନ୍ ଆଇଏସିଙ୍କ ନେତୃତ୍ୱରେ ଦୁଇଟା ଟିମ୍ ଇଏ କରିକି ଆମେ ଦେଖିଲୁ ଯେ ଆକ୍ଚୁଆଲି ତାର ପ୍ରିଭିୟସ୍ ଗ୍ରୋଥ୍ କାହା ସାଙ୍ଗେ ଅଛି। ସେ ଡେ ବିଫୋର୍ ଏଷ୍ଟୋଡେ ଆକ୍ଚୁଆଲି ସେ ତା ଘରୁ 8ଟା ବେଳୁ ଘରୁ ଖାଇକି ଆସିଛି ଡିନର କରିକି ଘରେ କହିକି ଆସିଛି ମା ମୁଁ ଆସୁଛି ବୋଲି। ମା ଯେହେତୁ ରାତି 11-12 ବେଳେ ନ ଆସିଲେ ଆମେ ଡାଉଟ୍ କଲେ ଖୋଜିଲେ ଆଉ ପାଇଲେନି। ସକାଳୁ ତା ଡେଡ଼ ବଡ଼ିଟା ଲାଷ୍ଟଟା ମିଳିଲା। ସେ ତାର ସ୍କଟ୍ ଇଞ୍ଜୁରି ବେକରେ ବହୁତ ଦୀର୍ଘ ସ୍କଟ୍ ଇଞ୍ଜୁରି ଅଛି, ପ୍ରପୋଜ୍ ବ୍ଲିଡ଼ିଂ ଅଛି। ତାପରେ ଆମର ତାର ପ୍ରିଭିୟସ୍ ଗ୍ରସ୍ ଦେଖିକି ଆମର ଯେଉଁ ଟିମ୍ ଦୁଇଟା ଥିଲେ ଆକ୍ଟିଭଲି କାମ କରିକି ଆମେ ୱିଦିନ୍ 3 hours ଭିତରେ ସେ ଦୁଇ ଜଣ ମେନ୍ ଆକ୍ୟୁଜ୍ ଯେଉଁମାନେ ମାରିଥିଲେ ସେ ଦୁଇ ଜଣଙ୍କୁ କଲୁ। ଗୋଟେ କାର୍ତ୍ତିକ ବାଗ ବୋଲି ଅଛି, ଆଉ ଜଣେ ଅଛନ୍ତି ବଣ୍ଟି ଭୋଇ। ଏ ଦୁଇଟା ମେନ୍ ଆକ୍ଚୁଆଲି ସେମାନେ ତାର ସାଙ୍ଗ, ପୁଣି ସେମାନେ ତାର ସାଙ୍ଗ ହେଉଥିଲେ ଆଉ ସେଇମାନେ ହିଁ ତାକୁ କାଲି ମାରିଲେ। ଆଉ ମେନ୍ କଜ୍ ହେଉଛି 2-3 months ପୂର୍ବରୁ କାର୍ତ୍ତିକକୁ ସେ ଗୋଟେ ଥାପଡ଼ ମାରିଥିଲା, ତାର ଗ୍ରସ୍ ଥିଲା। ଆଉ କାର୍ତ୍ତିକ ରିସେଣ୍ଟଲି ମ୍ୟାରେଜ୍ କରିଛି, କାର୍ତ୍ତିକର ମିସେସ୍କୁ ଇଏ 2-3 କମେଣ୍ଟ ମାରିଛି, ଯେଉଁଟା ଏତେ ମନା କରିଛି କମେଣ୍ଟ ମାରିବନି ମୋ ମିସେସ୍ ବୋଲି। ଏଇଟା ଗୋଟେ ସାଟ୍ରିକାଲ କିଛି କମେଣ୍ଟ କରିଛି, ଯେଉଁ ଆମର କାର୍ତ୍ତିକ କମେଣ୍ଟ କରିଛି ଆର ଡିସିଜ୍ କମେଣ୍ଟ କରିଛି କାର୍ତ୍ତିକର ମିସେସ୍କୁ, ଯେ କାର୍ତ୍ତିକ ଜଷ୍ଟ 2-3 months ହେଲା ମ୍ୟାରେଜ୍ କରିଛି। ମ୍ୟାରେଜ୍ କରୁ ତାର ମିସେସ୍ ଗୋଟେ କମେଣ୍ଟ କରିଛି, ଇଏ ତାକୁ ଆକ୍ୟୁଜ୍ ମନା କରିଛି ତ ମୋ ମିସେସ୍ କମେଣ୍ଟ ମାରିବନି। ସେ ପୁଣି 2-3 କମେଣ୍ଟ ମାରିଛି, କିନ୍ତୁ ସାଟ୍ରିକାଲ କମେଣ୍ଟ କରୁଛି। ତାପରେ ତାର ରାଗ ଆସିଛି ଯେ ମୋତେ ମାରିଗଲେ, ଆମେ ପ୍ଲାନ୍ କରିଛନ୍ତି ଏଇ ଦୁଇଜଣ ମିଶିକି, ଆଉ ଦୁଇଜଣ ମିଶିକି ପ୍ଲାନ୍ କରି ତାକୁ ନେଇକି ଆସି ସେଠି ମାରିଛନ୍ତି। ଯେଉଁଠି ଆବାଣ୍ଡନ ଘର ଅଛି ନାଳପଡ଼ାରେ ସେଠି ଦୁଇଜଣ ତାକୁ ମାରିକି ରାତି ଅକରେନ୍ସଟା ଆମର ଯାହା ପାରିପାର୍ଶ୍ୱିକରେ ଜଣାପଡ଼ିଲା ରାତି 2-2:30 ଭିତରେ ହେଇଛି। ତାପରେ ତାକୁ ମାରିକି ଏମାନେ ଦୁଇଜଣ ତାକୁ ନିଜ ଘରକୁ ପଳାଇଛନ୍ତି। ତାପରେ ତାଙ୍କର ଡ୍ରେସ୍ ପିନ୍ଧିଥିଲେ ଯେଉଁଟା ବ୍ଲଡ଼୍ ଷ୍ଟେନ୍ ଅଛି, ତାଙ୍କ ଘରେ ରଖିଦେଇକିରି ପୁଣି ଏମାନେ ବାହାରକୁ ପଳାଇଛନ୍ତି। ଯେଉଁ ଆମ ଟିମ୍ ବହୁତ ତତ୍ପରତ ହେଇକି ଦୁଇ ଲୋକଙ୍କୁ ଧରିଛନ୍ତି, ଆଉ ସେମାନେ ବି ତାଙ୍କର ଦୋଷ ସ୍ୱୀକାର କଲେ। ଆଉ ଲିଡ଼ିଂ ଟ୍ରି ଭିତରେ ଦୁଇଟା ଏଥିରେ ୱିପନ୍ ୟୁଜ୍ ହେଇଛି, ଆଉ ଗୋଟେ ଲିଡ଼ିଂ ଟ୍ରି ଗୋଟେ ତ ସ୍ପଟ୍ରେ ପଡ଼ିଥିଲା ଆପଣ ଦେଖିଥିବେ, ଆଉ ଗୋଟେ ୱିପନ୍ ଅଫେନ୍ସ ଆମର ଲିଡ଼ିଂ ରିକଭରିରେ ମିଳିଛି ପ୍ଲେସ୍ ଅଫ୍ କନ୍ସିଲମେଣ୍ଟରୁ। ଆଉ ଦୁଇ ଜଣଙ୍କୁ ଅଲରେଡ଼ି ଆପ୍ରେଣ୍ଟ କରାହେଇଛି, ଆଉ ସାଇଣ୍ଟିଫିକ୍ ଟିମ୍ରେ ୟୁଜ୍ କରାହେଇଥିଲା, ଆଉ ପୋଲିସ ଡଗ୍ ବି ଆସିଥିଲା। ଯାହା ତାର ପାରିପାର୍ଶ୍ୱିକ ଇଏ ସବୁ ଆମେ ଦେଖିକି ଦୁଇ ଜଣଙ୍କୁ ଆରେଷ୍ଟ କରି ଫ୍ରଡ଼୍ କରାହେଉଛି। ନାଇଁ କମେଣ୍ଟ ମରାକୁ ନେଇକିରି ହେଇଛି, ସେମାନେ ନିଶା ଖାଇଥାଇ ପାରନ୍ତି ସେଟା ଅଲଗା କଥା, ସେଟା ଆମେ ତ ମେଡ଼ିକାଲ ଏଜେନ୍ସିରୁ ଜଣାପଡ଼ିବ, କିନ୍ତୁ ମେନ୍ କଜ୍ ହେଇଛି କମେଣ୍ଟ ମରା। କମେଣ୍ଟ ମରା ପ୍ଲସ୍ ପ୍ରିଭିୟସ୍ ଗ୍ରସ୍ ତାକୁ ସେ ମାରିଛନ୍ତି, ଯେଉଁ ତାକୁ ଗୋଟେ ଥର ପିଟିଥିଲା ତାହାର ରାଗରେ ଏଇଟା କରିଛନ୍ତି।